କିନ୍ତୁ ମାଧୁର୍ଯ୍ୟ ଗୁଣ ଆଉ ଚାରୋଟି: ରୂପ ମାଧୁରୀ, ଲୀଳା ମାଧୁରୀ, ପ୍ରେମ ମାଧୁରୀ ଏବଂ ବେଣୁ ମାଧୁରୀ। ରୂପ ମାଧୁରୀ, ଭଗବାନ କୃଷ୍ଣଙ୍କର ରୂପ, ଯେ ମଣିରେ ନିଜର ବିଗ୍ରହକୁ ଦେଖି, ନିଜ ରୂପକୁ ଦେଖି ଯିଏ ମୋହିତ ହେଇଯାଆନ୍ତି ଏବଂ ଯାହା ଯିଏ ରୂପକୁ ଦେଖି ସାରା ବ୍ରହ୍ମାଣ୍ଡର ସମସ୍ତେ ଆକର୍ଷିତ ହେଇଯାଆନ୍ତି, ଯେଉଁ ରୂପରେ ଯେ ଭୂଷଣ ଭୂଷଣାଙ୍ଗମ, ଅଳଙ୍କାର ମାନେ ତାଙ୍କର ଭୂଷଣ ହେଇଯାଆନ୍ତି, ଆଉ ବରଂ ତାଙ୍କର ଅଙ୍ଗ ଯୋଉ ଅଳଙ୍କାର ମାନଙ୍କର ଭୂଷଣର ଅଙ୍ଗ ହେଇଯାଏ। ଭୂଷଣାଙ୍ଗମ ମାନେ ଆମେ ଅଳଙ୍କାର ପରିଧାନ କଲେ ଆମର ସୌନ୍ଦର୍ଯ୍ୟ ବଢିଯାଏ, କିନ୍ତୁ କୃଷ୍ଣ ଅଳଙ୍କାର ଧାରଣ କଲେ ବରଂ ଭୂଷଣର ଅଳଙ୍କାରର ସୌନ୍ଦର୍ଯ୍ୟ ବଢିଯାଏ। ଏଇଭଳି ସୁନ୍ଦର ରୂପ ଯିଏ କୃଷ୍ଣଙ୍କର। ପ୍ରେମ ମାଧୁରୀ, ଭଗବାନ ରାମକୁ ଶୂର୍ପଣଖା କହିଲା, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି, ଆପଣଙ୍କ ସମାନ ରୂପ କେହି ନାହାନ୍ତି। ରାମ ତ ମନା କରିଦେଲେ, କହିଲେ ନା, ମୋର ଏକ ପତ୍ନୀ ବ୍ରତ ଅଛି, ମୁଁ କେବେ ଗ୍ରହଣ କରିପାରିବିନି। କିନ୍ତୁ କୃଷ୍ଣ କୁବ୍ଜା ରୂପରେ ଯେତେବେଳେ ଆସିଲେ, ସେତେବେଳେ କୃଷ୍ଣ ଗ୍ରହଣ କଲେ। ପ୍ରେମ ମାଧୁରୀ, ପ୍ରେମ କରିପାରିବେ କେବଳ କୃଷ୍ଣ। ଦଣ୍ଡକାରଣ୍ୟରେ ଋଷିମାନଙ୍କୁ ମଧ୍ୟ କୃଷ୍ଣ ପ୍ରେମ କଲେ। ଋଷି ଗୋପୀମା ଗୋପୀ ରୂପରେ ଆସିଲେ, ବେଦର ରୁଚା ମାନେ ମଧ୍ୟ ଗୋପୀ ରୂପରେ ଆସିଲେ। ଭଗବାନ କୃଷ୍ଣ ସମସ୍ତଙ୍କ ସହିତ ପ୍ରେମ ବିହାର କଲେ। ପ୍ରେମ ମାଧୁରୀ। ଆଉ ଲୀଳା ମାଧୁରୀ, ଲୀଳା କରି ମଧ୍ୟ ଇତ୍ୟୁଦ୍ରୁକ ସ୍ୱଲୀଳା ଭୀରାନନ୍ଦ କୁଣ୍ଡେ ସ୍ୱଘସମ ନିମଜନ୍ତ ମାଖ୍ୟାପୟନ୍ତମ, ଯିଏ ମଧୁର ଲୀଳା କରି ବ୍ରଜବାସୀ, ସମସ୍ତ ବ୍ରଜବାସୀ ମାନଙ୍କୁ ମଧ୍ୟ ଆନନ୍ଦମୟ କୁଣ୍ଡରେ ନିମଜ୍ଜିତ କରି ଦିଅନ୍ତି, ସେ ହେଉଛନ୍ତି କୃଷ୍ଣ। ବେଣୁ ମାଧୁରୀ, ବଂଶୀ କୃଷ୍ଣଙ୍କ ନିକଟରେ ଯେମିତି ଶୋଭାୟମାନ। ଭଗବାନଙ୍କର ଅନ୍ୟ ସବୁ ଯେତେ ବିଗ୍ରହ ଅଛନ୍ତି, ଯୋଉ ଜାଗାରେ ସବୁ ଗ୍ରନ୍ଥ ମାନଙ୍କରେ ଭକ୍ତମାନେ ଖୋଜିଛନ୍ତି ଭଗବାନ, କିନ୍ତୁ ଭାଗବତ ଗ୍ରନ୍ଥ ଏପରି ଯୋଉଥିରେ ଭଗବାନ ବାରମ୍ବାର ଖୋଜୁଛନ୍ତି ଭକ୍ତମାନ। ଭଗବାନ ନିଜେ ବଂଶୀ ବାଦନ କରି ଗୋପୀମାନଙ୍କୁ ନିଜେ ଆବାହନ କରନ୍ତି, ଗାଈ ମାନଙ୍କୁ ଭଗବାନ କୃଷ୍ଣ ନିଜେ ବଂଶୀ ବଜେଇକି ଶ୍ୟାମଳୀ ଧବଳୀ ଆବାହନ କରନ୍ତି, ଡାକନ୍ତି, କିନ୍ତୁ ଗୋମାତା ମାନେ ନୁହଁ। ତେଣୁ ଏଠି କୃଷ୍ଣ ଭଗବାନ ନିଜେ ଭକ୍ତମାନଙ୍କର ପଛରେ ଚାଲନ୍ତି ଆଉ ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେଇ ଆନନ୍ଦିତ କରନ୍ତି, ଯାହା ହଉଛି ବେଣୁ ମାଧୁରୀର ପରିଚୟ।